ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ବିଶ୍ୱ କୁଷ୍ଠ ଦିବସ ଭାବରେ ମଧ୍ୟ ଆଜି ଦିନଟିକୁ ପାଳନ କରାଯାଉଛି। ସର୍ବତ୍ର ଏହି ଦିବସଟିକୁ ନୀର ପ୍ରାର୍ଥନା ମାଧ୍ୟମରେ, ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଏହାକୁ ପାଳନ କରାଯାଉଥିଲା। ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଦିଗଟିକୁ ଆମେ ଆଲୋଚନା କରିବା। ସେ ଦିଗଟି ହେଉଛି ଯେ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ କଥା ତାହା ସମସ୍ତଙ୍କୁ ପ୍ରଭାବିତ କରିଛି। ସେଇଥିପାଇଁ ତ ଆମେ ସ୍ୱାଧୀନତାର ସ୍ୱାଦ ଆଜି ଚାଖୁଛେ ଏବଂ ତାଙ୍କ କଥାକୁ ବାରମ୍ବାର ମନେ ପକାଉଛେ। ତେବେ ଏଇ ଦିଗଟି ପ୍ରତି ଆମେ ଆଲୋଚନା କରିବା ଆଜି, ଏବଂ ଆମ ସହିତ ସୁଦୂର ଭୁବନେଶ୍ୱରରୁ ଫୋନ ଯୋଗେ ଉପଲବ୍ଧ ଅଛନ୍ତି ଆମର ଅତି ପ୍ରିୟର ପ୍ରିୟବ୍ରତ ପାତ୍ର ଭାଇ, ତାଙ୍କ ସହିତ ଆମେ କଥା ହେବା। ଦୁଇବର୍ଷ ପୂର୍ବେ ଆମେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମେ କଥା ହେଇଥିଲେ, ମହାତ୍ମା ଗାନ୍ଧୀଙ୍କୁ ଏକ ପରିବ୍ରାଜକ ଭାବରେ କିପରି ଦେଖନ୍ତି ସେ, ସେ ବିଷୟରେ ଆମେ କଥାବାର୍ତ୍ତା କରିଥିଲେ। ଆଜି ଆମେ କଥାବାର୍ତ୍ତା କରିବା ଯେ ମହାତ୍ମା ଗାନ୍ଧୀ କାହିଁକି ଏତେ ପ୍ରଭାବଶାଳୀ। ପ୍ରିୟବ୍ରତ ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୋତାମାନଙ୍କୁ ଆମେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଶ୍ରୋତାମାନେ, ଯେ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ କଥା କାହିଁକି ଏତେ ପ୍ରଭାବଶାଳୀ। ନମସ୍କାର ଶ୍ରୋତା ବନ୍ଧୁ, ଆମେ ଯୋଉଟା ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ, ମାନେ କ୍ଷମା ମାଗି ନଉଛି ଯେ ଯୋଉ ବିଷୟ ଆମେ ମହାତ୍ମା ଗାନ୍ଧୀଙ୍କର ଆଲୋଚନା ସେସବୁ କରିବା ପାଇଁ ପ୍ରକୃତରେ ମୁଁ ବ୍ୟକ୍ତିଗତ ଭାବେ ଯୋଗ୍ୟ ନୁହଁ, କାରଣ ଅନେକ ତତ୍ତ୍ୱ ଭିତରେ ହିଁ ରହିଯିବା। ମହାତ୍ମା ଗାନ୍ଧୀ ଯାହା କହୁଥିଲେ ଯଦି ସେତକ ମୁଁ କରିପାରୁ ନାହିଁ ଜୀବନରେ, ତେବେ ସେ ଉପରେ ଆଲୋଚନା କରିବାର ମୋର କିଛି ଅଧିକାର ନାହିଁ। ତା ସତ୍ତ୍ୱେ ଆମେ ଆଲୋଚନା ଏଥିପାଇଁ କରୁଛୁ ଯେ ଅନ୍ତତଃ ଜ୍ଞାନଟା ବିତରଣ ହଉ ବା ଲୋକ ଜାଣନ୍ତୁ, ଯିଏ ଯେମିତି ବଞ୍ଚିପାରିଲା ବଞ୍ଚିପାରିଲା, କିନ୍ତୁ ସେଥିପାଇଁ ଗାନ୍ଧୀଙ୍କ ଦୋଷ କିଛି ନାହିଁ କି ତାଙ୍କର ତତ୍ତ୍ୱରେ କିଛି ଭୁଲ ନାହିଁ। ଗୋଟେ କଥା ହେଲା, ଆମେ ଆଧୁନିକ ଯୁଗରେ ବହୁତ ଗୁଡ଼େ ମହାପୁରୁଷଙ୍କୁ ଦେଖୁଛୁ, ଯୁଗ ଜନ୍ମାଙ୍କୁ ଦେଖୁଛୁ କି ଜନନାୟକ ଦେଖୁଛୁ, ଆମର ନିର୍ବାଚିତ ସାଂସଦ ହୁଅନ୍ତୁ କି MLA MP ସରପଞ୍ଚଠୁ ଆରମ୍ଭ କରି ଯେଉଁମାନେ କି ଆମର ଲୋକପ୍ରିୟ ଇଏ କରି ଦେଖୁଛୁ, ସେମାନଙ୍କୁ ସେମାନେ କାହିଁକି ଏତେ ଦୂର ପ୍ରଭାବଶାଳୀ ହେଇପାରୁନାହାନ୍ତି, ତାର ମୁଖ୍ୟ କାରଣ ହେଲା ତାଙ୍କର ଜୀବନ ଆଉ ତାଙ୍କର ବାଚନିକ ଭିତରେ ବଡ ପ୍ରଭେଦ ରହିଛି। ସେମାନେ ଯାହା କହନ୍ତି ତାହା କରନ୍ତି ନାହିଁ ବୋଲିକିରି ଲୋକ ଆଗରୁ ଜାଣିଥାନ୍ତି, ତେଣୁକରି ସେମାନେ ଶୁଣିବା ସମୟ ଶୁଣନ୍ତି ଆଉ ସେମାନେ ଭଲକିରି ଜାଣନ୍ତି ଯେ ଇଏ ଯାହା କହୁଛନ୍ତି ଗୋଟେ ଅନ୍ୟ ପର୍ପଜ ପାଇଁ କହୁଛନ୍ତି, ଭଲ କଥା ଗୋଟେ କହୁଛନ୍ତି ସତ, କିନ୍ତୁ ସିଏ ଜୀବନରେ ସେଟାକୁ ପାଳନ କରୁନାହାନ୍ତି, ତେଣୁକରି ତାକୁ ଧରି ତାର ପ୍ରଭାବ ବି ସେମିତି ଅତି ନ୍ୟୁନ। ସେ ଯେତେ କଥା କହିଲେ ମଧ୍ୟ, ଯେତେ ସୁନ୍ଦର ସୁନ୍ଦର କଥା କହିଲେ ମଧ୍ୟ ପ୍ରଭାବଶାଳୀ ହେଇପାରେ ନାହିଁ, ଯୋଉଟାକି ଗାନ୍ଧୀ ଏକ ବ୍ୟତିକ୍ରମ ଥିଲେ। ସେ କମ କଥା କହୁଥିଲେ, କୋଉଠି ବଡ ବଡ ମିଟିଂ କରିକି ଲକ୍ଷ ଲକ୍ଷ ଲୋକଙ୍କୁ ତତେଇବା ମତେବା ଭଳି କଥା କହିନଥିଲେ, ଯାହା କହୁଥିଲେ ଅତି ସାବଲୀଳ ଭାବରେ କହୁଥିଲେ। ତେଣୁକରି ଆଉ ପ୍ରଥମ କଥା ହେଲା, ତାଙ୍କ କର୍ମ ଯେହେତୁ ଥିଲା ସେଇଟା, ତେଣୁ ସେଟା ବହୁ ଲୋକଙ୍କୁ ପ୍ରଭାବିତ କରୁଥିଲା। ଏ ଯୋଉ କର୍ମ କଥା, ନିଜ ଜୀବନରେ ଯୋଉ ସତ୍ୟଟାକୁ ମୁଁ ଅନୁଭବ କରୁଛି, ରିଏଲାଇଜ୍ କରୁଛି, ମୋ ଜୀବନରେ ତାର ପ୍ରତିଫଳନ ରହିବ, ଏଇଟା ହିଁ ଗୋଟେ ବଡ କଥା। ହେଲେ କିଛି ଆମେ ଉଦାହରଣ ଦେଖିପାରିବା, କିଛି ଉଦାହରଣ ଆମେ ତାକୁ ନେଇକି ଆମେ ଆଲୋଚନା କରିପାରିବା। ହଁ, ଉଦାହରଣ ଗାନ୍ଧୀଙ୍କ ଛତ୍ର ଛତ୍ର ସେ ଉଦାହରଣ ରହିଛି, କିନ୍ତୁ ଦେଖନ୍ତୁ ଛୋଟ ଉଦାହରଣ କଥା, ସେ ଧର ଗୋଟେ ଗାଁକୁ ପହଞ୍ଚିଲେ, ଗାଁରେ ଦିନରେ ସ୍ୱାଧୀନତା ସଂଗ୍ରାମ ପରେ ଆଲୋଚନା ଚାଲିଲା କଂଗ୍ରେସର, ତାପରେ କହିଲେ ଯେ ଧର ଆମ ଗାଁଟା ବଡ ଅପରିଷ୍କାର ହେଇଛି, ଆମେ ମାନେ ସଫା ରହିବା, ଭଗବାନ ଯାହା ସଫା ରହିବାଟି ତାହା, କ୍ଲିନ୍ନେସ୍ ଇଜ୍ ନେକ୍ସଟ୍ ଟୁ ଗଡ୍ଲିନେସ୍। ତ ଏ କଥାଟା ସମସ୍ତେ କହୁଛନ୍ତି, ରାଜନେତା କହୁଛି, ମୁଁ କହୁଛି, ଆପଣ କହୁଛି, ଅନ୍ୟମାନେ କହୁଛନ୍ତି, କିନ୍ତୁ ସିଏ ଯେତେବେଳେ କହୁଥିଲେ ସେ ସିଧାସଳଖ କାର୍ଯ୍ୟକ୍ରମ ଓହ୍ଲେଇ ଆସୁଥିଲେ। କେମିତି, ସକାଳ ହେଲା 3:30ରୁ ତାଙ୍କର ଶଯ୍ୟତ୍ୟାଗ କଲେ, ତାପରେ ଅନ୍ୟାନ୍ୟ ନିତ୍ୟକର୍ମ ସାରିକି ବା ଅନ୍ୟାନ୍ୟ ତାଙ୍କର ଯାହା ଯାହା ସୁଥିଲା ଗାଧ ପାଦ ସବୁ ସରିଲା ପରେ ସକାଳୁ ବାହାରି ପଡ଼ୁଥିଲେ କାମରେ, କଣ ନା ଗାଁ ସଫା ହବ। ଆମର ଯେମିତି ଦେଖୁଛନ୍ତି ରାସ୍ତାକଟ, ସେ ବି ସେମିତି ଝାଡ଼ା ପରିଶା କରିକି ଗନ୍ଧିଆ ମନ୍ଧିଆ କରି ଲୋକ ପକଉଥିଲେ, ସେ କୌଣସି ନିର୍ବିକାର ଚିତ୍ରରେ କୌଣସି ପ୍ରକାର କମ୍ପ୍ଲେନ୍ ନକରି, ଅଭିଯୋଗ ନକରି, କାହାକୁ ବଡ ସ୍ତରରେ ଏମିତି କରିବା ଉଚିତ ସେମିତି କରିବା ଏମିତି ନ କହି ସଫାରେ ଲାଗି ଯାଉଥିଲେ। ସଫା ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ, ସେ ଗାଁର ଲୋକମାନେ କହୁଥିଲେ କି ଲାଜ କଥା, କୁଆଡୁ ଜଣେ ଏଡ଼େ ବଡ ଲୋକ ଆସିଛନ୍ତି, ଆମେ ଗାଁରେ ଏମିତି ଗନ୍ଧିଆ କରିବା ଯେ ସିଏ ସଫା କରିବେ, ସେଟା ଗୋଟେ ଆମ ଦେହରେ, ସେମାନେ ବାହାରୁଥିଲେ ସଫା କରିବା ପାଇଁ। ମତେ କୁହନ୍ତୁ, ଉଦାହରଣ ଦିଅନ୍ତୁ, ଏମିତି ଗୋଟେ ଜନନେତା କୁହନ୍ତୁ ଆଜିର ଦିନରେ, ଯେ ନିଜେ କରିବା ପରେ ତାର କାମକୁ ଦେଖି ଲୋକ ପ୍ରଭାବ କଲା ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି କି? ଯେହେତୁ ନାହାନ୍ତି, ସେ କେତେ କଣ ନିର୍ମଳ ଭାରତ ସ୍ୱଚ୍ଛ ଭାରତ କେତେ କହିଲେ ମଧ୍ୟ ଯୋଉଠୁକୁ ସେଟା ଆମେ ରହିଛୁ, ଯୋଉ ପ୍ରକାର ଗନ୍ଧ ଭିତରେ ରହିଛୁ ରହିଛୁ। ଏମିତି ଶହ ଶହ ଉଦାହରଣ, ଏଣ୍ଟାୟାର ଲାଇଫ ଟା ତାଙ୍କର ଉଦାହରଣ ଥିଲା।
ଧରନ୍ତୁ ସେ ସ୍ୱାସ୍ଥ୍ୟର କଥା କହିଲେ, ଠିକ ସମୟରେ ଖାଇବା କଥା କହିଲେ। ଗୋଟେ ଛୋଟିଆ ଉଦାହରଣ ଦଉଛି, ଇଂଲଣ୍ଡର ରାଣୀ ଡାକିଥିଲେ, କୋଚିତ ଲୋକଙ୍କୁ ଡାକନ୍ତି ଗୋଲଟେବୁଲ ବୈଠକ ପାଇଁ। ଗାନ୍ଧୀ ଯେହେତୁ କହିଲେ ମୁଁ ଭାରତକୁ ରିପ୍ରେଜେଣ୍ଟ କରୁଛି, ତେଣୁ ସବୁ ଭାରତୀୟ ଯେମିତି ବେଶ ପୋଷାକ ପନ୍ଦନ୍ତି, ଖଣ୍ଡେ ଗାମୁଛା ଖଣ୍ଡେ ତାଙ୍କର, ମୁଁ ବି ସେମିତି ବେଶରେ ହିଁ ଯିବି। ସେଟା ଗୋଟେ ତାଙ୍କର ମାନେ ଇଏରେ ସେ ପୋର୍ଟଫୋଲିଓ ପାଇଁ ଗୋଟେ ଅସମ୍ମାନ ଥିଲା। ତାଙ୍କର ଯୋଉ ଦେଶର ନିୟମ ଥିଲା, ମହାରାଣୀଙ୍କୁ ଯିଏ ଭେଟିବ କେମିତି ଆଦବ କାଇଦା ଥିବ, କେମିତି କୋଟ ପ୍ୟାଣ୍ଟ ପିନ୍ଧିବ, କେମିତି ଚାଲିଚଳ ସବୁ ତାଙ୍କୁ ଶିଖିବା ବୋଲି, ଏଗୁଡ଼ା ମୁଁ କେମିତି କରିବି, ମୁଁ ଆଇ ଏମ୍ ରିପ୍ରେଜେଣ୍ଟିଂ ଇଣ୍ଡିଆ। ତ ଖାଇବାକୁ ବସିଲେ, ଗୋଟେ ଉଦାହରଣଟା ଖାଲି, ସେଠୁ ସେ ସମୟରେ ସେ ତ ନିରାମିଷ ଲୋକ, ୟାଙ୍କୁ ଫଳମୂଳ ଖାଇବେ ବୋଲିକିରି ସମସ୍ତେ କଣ କଣ ଖାଇଲେ, ୟାଙ୍କ ପାଇଁ ଫଳମୂଳ ଗୋଟେ କୁଣ୍ଡରେ ଆଣି ଦେଲେ ଚାଙ୍ଗୁଡ଼ିରେ ବୋଲ। ସେଠୁ ଗାନ୍ଧୀ ସହାସ୍ୟ ପ୍ରଦାନ ଗ୍ରହଣ କରି ତାକୁ ଗୋଟେ କଡ଼ୁକୁ ଆଡ଼େଇ ଦେଲେ। ସେ ଆଶ୍ଚର୍ଯ୍ୟ, ମହାମହିମ ମହାରାଣୀ ସେତେବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀର କଣ ପୁରା ପୃଥିବୀର ଅର୍ଦ୍ଧେକରୁ ଉର୍ଦ୍ଧରେ ତାଙ୍କର ଶାସନ, ସିଏ ଜଣେ ଦଉଛନ୍ତି ଅଫର କରୁଛନ୍ତି, ଇଏ ଗୋଟେ ଅଧଲଙ୍ଗଳା ବାବା, ନା ଇଏ ଗୋଟେ କଣ ରିଫ୍ୟୁଜ କରୁଛନ୍ତି। ସେ କହିଲେ ମୁଁ ରିଫ୍ୟୁଜ କରୁନି, ମୁଁ ଯାହା ମହାରାଣୀ ଦେଲେ ସାଦର ଗ୍ରହଣ କରି, କିନ୍ତୁ ସେ ଦେଲେ ବୋଲି ମୁଁ ପେଟ ଉପରେ ଅତ୍ୟାଚାର କରିପାରିବିନି। ମୋର ଖାଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଖାଦ୍ୟର ଗୋଟେ ନିର୍ଦ୍ଦିଷ୍ଟ ଏମାଉଣ୍ଟ ଅଛି, ଏତିକି ଖାଇବି ଆଉ କେତେବେଳେ ଖାଇବି, ବର୍ତ୍ତମାନ ସେ ସମୟ ନାହିଁ, ତେଣୁ ମୁଁ ଗ୍ରହଣ କଲି ଆଉ କୋଡ଼େଇକି ରଖିଦେଉଛି। ଏଇ ଯୋଉ ଷ୍ଟ୍ରେଙ୍ଥ, ଆମେ କଣ କରନ୍ତି ସେ ଜାଗାରେ ଥିଲେ, କଳ୍ପନା କରନ୍ତୁ। ତେଣୁ ଏ ଯୋଉ ଷ୍ଟ୍ରେଙ୍ଥ ଯାହା ସେ କହୁଥିଲେ, ମାନେ ନେଚୁରୋପାଥି କଥା, ସେ ସାରା ଜୀବନ ନିଜକୁ ନେଚୁରୋପାଥିରେ ନିଜକୁ ବି ଚିକିତ୍ସା କରୁଥିଲେ, ତାଙ୍କ ସ୍ତ୍ରୀଙ୍କୁ ବି ଚିକିତ୍ସା କରି ପେଟ କାଟିଲା, ତାଙ୍କର ଯାହା ନେଚୁରୋପାଥି ଅଛି, ମାଟି ପାଣି ମିଶେଇକିରି ପେଟ ଉପରେ ଦେଇକିରି ସେ ଅଧଘଣ୍ଟା ଶୋଇକି ସେ ନେଚୁରୋପାଥିରେ ସେ ଦୀର୍ଘଦିନ ବଞ୍ଚିଥିଲେ, ସୁସ୍ଥ ହଉଥିଲେ, ଜାଣିଥିବେ ସେ ଖରାରେ ଅଧଘଣ୍ଟା ରହୁଥିଲେ, ଦେହରେ ତେଲ ମାଲିସ କରୁଥିଲେ, ସକାଳ କଅଁଳ ଖରାରେ ଛାତି ପର୍ଯ୍ୟନ୍ତ ଖରା ପଡୁଥିବ, ମୁହଁଟା ମାନେ ଛାଇରେ ଥିବ, ଏମିତି ସେ ଗୋଟେ ଅଧଘଣ୍ଟା ବିତାଉଥିଲେ। ଏସବୁ ତାଙ୍କର ସେ ଯାହା ବିଶ୍ୱାସ କରୁଥିଲେ ସେ ଜୀବନ କରୁଥିଲେ, ସେ କାହାକୁ କହିନାହାନ୍ତି ଏମିତି କର ସେମିତି କର, ଆଉ ମୁଁ କହିଲା ଭାଇ କଣ କରିବି ମୋର ସମୟ ନାହିଁ, ସେମିତି ନାହିଁ। ତେଣୁ କରି ତାଙ୍କୁ ଲୋକ ଦେଖୁଥିଲେ, ମୋର ମନେ ପଡୁଛି ମନ୍ମଥ ଦାସ ଥରେ ଆସିଥିଲେ ଆମ ହଷ୍ଟେଲକୁ ଭାଷଣ ଦେବା ପାଇଁ, ସେ କହିଲେ ଗାନ୍ଧୀ କେମିତିକା ଲୋକ ଜାଣିଛନ୍ତି, ତାଙ୍କର ଦୁଇଟି ଗାମୁଛା ଥିଲା, ଯେତେବେଳେ ସେ ପିଲା ଥିଲେ ତାଙ୍କ ଗାଁକୁ ସଂଖାରୀ ଗାଁ ବାଲେଶ୍ୱରରେ ଆପଣଙ୍କ ଦୀଘା ପାଖରେ ଅଛି, ମୁଁ ଯାଇଥିଲି ସେ ଗାଁଟାକୁ, ସେ ପାଖରେ ଗୋଟେ ପାଖରେ ମିଟିଂ ହଉଥାଏ, ସେ ଆସିଥିଲେ। ଏମାନେ ସ୍କୁଲ ପିଲାମାନେ ସବୁ ନିୟୋଜିତ ହେଇଥାନ୍ତି, ଗାନ୍ଧୀଙ୍କର ଯୋଉ କଂଗ୍ରେସ କର୍ମୀମାନେ ଆସି ତାଙ୍କର ସେବା ଶୁଶ୍ରୂଷା କରିବେ, କାହାକୁ କଣ ଖାଇବାକୁ ଦେବେ, ଏସବୁ ପାଇଁ ନିୟୋଜିତ ହେଇଥାନ୍ତି। ଇଏ ନିୟୋଜିତ ହେଇଥିଲେ ଗାନ୍ଧୀଙ୍କର କାମ କରି, ମନୋଜ ଦାସ ଆଉ ମନ୍ମଥ ଦାସ ଦି ଭାଇ। ତ ମନ୍ମଥ ଦାସ ଦେଖିଲେ ରାତି 3ଟାରୁ ଗାନ୍ଧୀ ଉଠି ଗୋଟେ ପାଖରେ ଗୋଟେ ବନ୍ଧ ଥିଲା, ସେଠି ଗାଧପାଧ କଲେ, ନିଜର ଛୋଟିଆ ଗାମୁଛାରୁ କଚାକଚି କଲେ, ସେଠୁ ସଫା କଲେ, ତାକୁ ଦେଲେ, ଆଉ ଗୋଟେ ଶୁଖିଲା ଗାମୁଛା ପିନ୍ଧିଥିଲେ, ପିନ୍ଧିକି ଏତିକି କଲେ, ସର୍ବମୋଟ ଦୁଇଟି ଗାମୁଛା। କୁହନ୍ତୁ ବର୍ତ୍ତମାନ ଯେତେ ଆମର ଧାର୍ମିକ ନେତାମାନେ ଅଛନ୍ତି, ଆଧ୍ୟାତ୍ମିକ ନେତାମାନେ ଅଛନ୍ତି, ଯେଉଁମାନେ ସରଳ ଜୀବନ କଥା କହୁଛନ୍ତି, କିଏ କୋଟିପତି ଋଣା, କୋଟି କୋଟି ଟଙ୍କାର ମାଲିକ, ଅୟସ ଆରାମରେ ରହୁଛନ୍ତି, ଏରୋପ୍ଲେନରେ ଯିବା ଆସିବା କରୁଛନ୍ତି, ତେଣୁ ଯାହାଫଳରେ ସେମାନେ କହୁଛନ୍ତି ସିନା ସରଳ ଜୀବନର ପ୍ରଭାବ କୋଉ ଲୋକ ଉପରେ ପଡୁନି, ସମସ୍ତେ କହୁଛନ୍ତି ସରଳ ଜୀବନ ଅନ୍ୟମାନେ କରିବେ, କିନ୍ତୁ ମୁଁ କଲାଠୁ ନାଇଁ, ମୁଁ ଆଉ କଣ କରିବି ସରଳ ଜୀବନ, ସମସ୍ତଙ୍କୁ ଏସି ଗାଡି ଲୋଡ଼ା, ଏରୋପ୍ଲେନ ଲୋଡ଼ା, ଭଲ ଗାଡି ଲୋଡ଼ା, ଖାଦ୍ୟ ଭଲ ଲୋଡ଼ା, ଏଇସବୁ ଗୁଡାକ ତେଣୁକରି ହିଁ ଦୂରେଇ ଯାଉଛନ୍ତି। ତେଣୁ ସର୍ବଜନସାଧାରଣଙ୍କର ନେତା ହେଇପାରୁନାହାନ୍ତି କିଏ ମଧ୍ୟ, ଅଳ୍ପ ଅଳ୍ପ ଲୋକଙ୍କର ହିଁ ନେତା ହଉଛନ୍ତି, ସେଟା ବଡ ଛୋଟିଆ ଛୋଟିଆ ଗ୍ରୁପରେ ସୀମାବଦ୍ଧ ହେଇଯାଉଛି, ଯେକୌଣସି କଥା କୁହନ୍ତୁ, ଭାରତର କଣ, ପୃଥିବୀର କଣ। ତେଣୁ ଗୋଟେ ଲୋକ ଯିଏକି ସର୍ବଗ୍ରାମୀଣ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ, ସର୍ବୋଚ୍ଚରୁ ସର୍ବନିମ୍ନ ପର୍ଯ୍ୟନ୍ତ, ତାର ଉଦାହରଣ ଥିଲେ ଗାନ୍ଧୀ। ତାଙ୍କର ବିରୋଧୀମାନେ ତାଙ୍କ ବିଷୟରେ ନାନା କଥା କୁହନ୍ତି, କିନ୍ତୁ ମୋର ଖାଲି ଅନୁନୟ, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ଗୋଟିଏ ସପ୍ତାହ ଜୀବନର, ଗାନ୍ଧୀ ଭଳିଆ ରହନ୍ତୁ ନା, କେତିକି କଷ୍ଟ, କେତିକି କଣ କରିବାକୁ ପଡୁଛି, ସେତିକି ଯଦି ରହନ୍ତେ ସିଏ ଗୋଟେ, ମୁଁ ଇନ୍ସୁରାନ୍ସରେ କାମ କରୁଛି, ମୋର ମନେ ପଡୁଛି ଜଣେ ଏଜେଣ୍ଟ ଯେତେବେଳେ ଯାଇଥିଲେ ଇନ୍ସୁରାନ୍ସ ତାଙ୍କର କରିବା ପାଇଁ, ତାଙ୍କ ସ୍ତ୍ରୀଙ୍କର ମାନେ ପଇସା ଇଏ ଥିଲା, ସିଏ ହସିଲେ କହିଲେ କଣ ଇନ୍ସୁରାନ୍ସ ନା, ବୀମା ହେଲେ କଣ ହବ ନା, ବାଇଚାନ୍ସ ଯଦି କିଛି ଆପଣଙ୍କର ମୃତ୍ୟୁ ହେଇଯିବ ତାହେଲେ ଆପଣଙ୍କର ସ୍ତ୍ରୀଙ୍କୁ ମିଳିବ ଟଙ୍କା, ଆଉ ଇଏ କରିବା ସିଏ କରିବା ସିଏ କରିବା, ସିଏ ହସିଲେ କହିଲେ ପୃଥିବୀ ଭାରତରେ ଏମିତି ହଜାର ହଜାର ଲୋକ ଅଛନ୍ତି, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ମାନେ କେମିତି ବଞ୍ଚୁଛନ୍ତି, ନା ବଡ କଷ୍ଟରେ, ନା ଯେମିତି ବଞ୍ଚିଥିବେ ମୋ ସ୍ତ୍ରୀ ବି ସେମିତି ବଞ୍ଚିବ, ଦୟାକରି ମୁଁ ସାରା ଭାରତର ସମଗ୍ର ଜନଗଣ ଠୁ ଅଲଗା ହେଇପାରିବିନି, ସେମାନେ ଯେମିତି ବଞ୍ଚୁଛନ୍ତି ମୁଁ ସେମିତି ବଞ୍ଚିବି, ଏମିତି କହିବାର ସାହସ କ୍ୱଚିତ ଲୋକଙ୍କର ଅଛି। ତାଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ନଥିଲା, ତାଙ୍କ ସ୍ତ୍ରୀ କଣ ସମସ୍ତେ କହୁଥିଲେ ଯେ ପିଲାମାନଙ୍କୁ ପାଠ ପଢାଅ, ଇଏ କର ସିଏ କର ମଣିଷ କର, ଇଏ କହିଲି ଏଡ଼େ ବଡ ଦେଶର ଭାର ମୋ ସ୍କାନ୍ଦରେ ବହନ କରୁଛି, ଆଉ ଏତେ ଦେଶରେ ଇଏ ଅଛି, ତା ଭିତରେ ମୁଁ କେମିତି ବ୍ୟକ୍ତିଗତ ଭାବେ ଖାଲି ମୋ ପିଲାଙ୍କ ପାଇଁ ସମୟ ଦେଇପାରିବି। ତେଣୁ ପିଲାମାନେ ତାଙ୍କର ଆଦର୍ଶ ଅନୁପଯୋଗୀ ହେଇପାରିନଥିଲେ, ଗୋଟେ ଯଥାର୍ଥ ମଣିଷ ବି ହେଇପାରିନଥିଲେ, କିନ୍ତୁ ଯେତେବେଳେ ଏଡ଼େ ବଡ ଭାର ଜଣେ ବହନ କରେ, ଏମିତି କିଛି ବ୍ୟକ୍ତିଗତ ସ୍ତରରେ ଅନେକ ଜିନିଷ ନେଗେଟ ହେଇଯାଏ, ଅନେକ ଜିନିଷ ପାଇଁ ତାଙ୍କୁ ଲୋକ କହନ୍ତି ସିଏ ଅତ୍ୟନ୍ତ କ୍ରୁର ଥିଲେ, ସ୍ତ୍ରୀଙ୍କ ପ୍ରତି ଆଦୌ ବିଚାରଶୀଳ ନଥିଲେ, ତାଙ୍କ ସ୍ତ୍ରୀଙ୍କୁ କୋପରେଟ କରୁନଥିଲେ, କିନ୍ତୁ ଜଣେ ହବ, ଜଣେ ଯଦି ଭାରତ ପାଇଁ ଉଦାହରଣ ହବ, ସିଏ ନିଶ୍ଚିତ ରୂପେ ନିଃସ୍ୱାର୍ଥପର, ନିଃସ୍ୱାର୍ଥପର ହେଲେ ଆପଣ ବ୍ୟକ୍ତିଗତ ସ୍ତରର ଅନେକ ଡିମାଣ୍ଡକୁ ତାଙ୍କୁ ଫୁଲଫିଲ୍ ହେଇପାରିବନି, ବ୍ୟକ୍ତିଗତ ସ୍ତରର କଥା, ତାଙ୍କ ସ୍ତ୍ରୀଙ୍କୁ ସେଥିପାଇଁ ଜେଲ୍ ହେଇଯାଇଥିଲା, ସିଏ ବି ଜେଲ୍ରେ ଥିଲେ, ତାଙ୍କ କୁହନ୍ତି ସମସ୍ତେ ଯେ ତାଙ୍କ ସ୍ତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା କରାଇଥିଲେ ବଞ୍ଚିଯାଇ ପାରନ୍ତେ,
ये निज पाई जो मैंने नेचुरोपैथी करते स्त्री को भी अप्लाई कले स्त्री अकाल वियोग होगा अनेक अच्छे सेपट सेपट कथ कि गांधीवाज गांधी सी जहाँ विश्वास करते नहीं जीवन करुला तुम जदि चाहू तुम से रास्ता थी पार न जा पार कि सी टलबार ना टलबार ना बोलिकी एत दृढ़ होकर ठिया हो पारे बोलिकी एड़े बड़ भारत विशाल जनता पचर ठिया होते आ सारा पृथ्वी तुलना ना मानने अनपारेल पर्सनालीटी पैरेलल पाखापाखी पर्सनालीटी ना सारा पृथ्वी इकोनोमिक्स जानते इकोनोमिक्स सब बड़ जो यूनाइटेड नेशन रो ये अगर लिखाई आंतर्जातिक वाणिज्य ये जे जो कस्टमर उपरे जे कस्टमर को आम दया करना तापाई आम अच्छु अनेक जिन गांधी प्रत्येक गोटे गोटे धाड़ी विश्वविख्यात कारण से बंची से प्रकार जीवन आप हजार जिनस कहुपर छोट छोट गाँव को जातु गांधी आदर्श जो मैंने पढ़ी से मैंने सारा जीवन से आदर्श बंची देखो बेकारी कथ कह आप मत कहतु पृथ्वी में इमिति को इकोनोमिक्स अच्छी नोबेल प्राइज मिले ज्ञान है कि मत कहतु शत शतिका बेरोजगार हटेबा कार थीटा जबत काम करवल गांधी मुझे देखुची देखो सी कहे कूटीर शिल्प द्वारा बहुत बड़ इंडस्ट्री दरकार ना ज्ञान दरकार ना ग्राम अति निरीह स्त्री लोकटे विधवा स्त्री लोकटे बुढ़ीटे उता काटी कर सत्य दुशुला एजावत मत कहतु को इकोनोमिक्स सक्सेसफुल बेरोजगारी दूर करने जिते विज्ञान आगे जाइए हुहु हो बेरोजगारी बढ़ी जंत्र सब जिन नहीं कर कंप्यूटर कर जो मैंने पारिवार लोक मैंने धीरे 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 सब छोटे आरंभ हो जाए ये छोट जिनटे तेणु सी जो विश्वास करुले मोर दरकार सब लोग किसी पात समस्त किसी बचाप साहा मिलगले आम विज्ञान कथा देखा विश्वास करुले से बंची बेलकूर कथा गुडी बहुत प्रभावशाली थी एवं लोक भी प्रभावित होते किंतु वर्तमान जो से नहांती केवल शब्द गुड़िक रही से गुड़िक अनुप्राणित हो पार ना कहीं लोक मैंने पुणी थे तो से जो करिबा एवं कहिबा हाँ शुण तार तार मुख्य कारण जीवन रत्यटा को जिते बड़े आउ कि लोक भड़ारे आहतु कपी कर गांधी आया करते मुझे मुझे जीवन में बचुनि तेणु मुझ हजार जन को हजार थर भाषण देवी गांधी एम कर किसी प्रभावशाली हमी କଥାର ପ୍ରଭାବ ଯେତିକି ନାହିଁ ଆମର ସାଧାରଣ ଲୋକ କଣ କହନ୍ତି ଦେଖନ୍ତି ଯେ କଥାଟା କଥା ତ ବହୁତ ସତ୍ୟ ଆମ ଦେଶରେ ଅଛି ବହୁତ ଧାର୍ମିକତା ଅଛି ବହୁତ ବଡ ବଡ ସୁନ୍ଦର କଥା ଅଛି ବେଦରେ ପୁରାଣରେ ରାମାୟଣରେ ମହାଭାରତ ହେଇପାରୁନି କାହିଁକି ନା ଆମେ ଏକ୍ଜାମ୍ପଲ ଗୋଟେ ଲୋକଟେ ଦେଖୁନୁ ଗାନ୍ଧୀ ଯେତେବେଳେ ବଞ୍ଚିଥିଲେ ଲୋକ ଆମର ସାଧାରଣ ଜନସାଧାରଣ ଦେଖୁଥିଲେ ଆଖି ଆଗରେ ଗୋଟେ ଉଦାହରଣ ମଣିଷଟେ ସେଟା କଥାଟା କଥାରେ ନଥିଲା କି ବହିରେ ନଥିଲା କି ଥିଓରିରେ ନଥିଲା ଆଜି ଯୋଉଟା ଗାନ୍ଧୀ ନାହାନ୍ତି ସେ କଥାଟା କଥାରେ ଖାଲି ରହିଗଲା ଗୋଟେ ଥିଓରି ହେଇକିରି ହଁ କେତେବେଳେ ହୁଅନ୍ତା ଯଦି ଗାନ୍ଧୀ ଆଦର୍ଶରେ ବିଶ୍ୱାସ କରୁଥିବା କିଛି ଲୋକ ଯଦି ସେଭଳି ଜୀବନଯାପନ କରୁଥାନ୍ତେ ଧରନ୍ତୁ ସେ କହିଲେ ମୁଁ ଗୋଟେ ସର୍ବହରାର ଜୀବନ ସତସତିକା ସର୍ବହରାର ଜୀବନ ଆମର ଯୋଉମାନେ ସର୍ବହରାର କଥା କହୁଛନ୍ତି ସେମାନେ ଦେଖିବେ ଗୋଟେ ଗୋଟେ ଶିଳ୍ପପତି କାର ଇଣ୍ଡଷ୍ଟ୍ରି ଥିବ କାହା ପିଲା ବିଦେଶରେ ଥିବେ 20-25 ଲେଖା କାର ଥିବ ସେମାନେ ସର୍ବହରାର କଥା କହୁଥିବେ ତେଣୁ ପ୍ରଭାବଶାଳୀ ହେଇପାରୁନି ତେଣୁ କିଏ କେମିତି କହିବ ତେଣୁ ସେଇ ଆଦର୍ଶଟା ବଡ କଥା ନାହିଁ ଆଦର୍ଶ ସେବେ ବି ଥିଲା ଗାନ୍ଧୀଙ୍କ ପୂର୍ବରୁ ବି ଥିଲା କିନ୍ତୁ ଗାନ୍ଧୀ ଜୀବନରେ ଯେହେତୁ କରୁଥିଲେ ତାଙ୍କୁ ଲୋକ ଦେଖୁଥିଲେ ଆଖି ଆଗରେ ଏବେ ଗାନ୍ଧୀଙ୍କ ଆଦର୍ଶଟା ଖାଲି ରହିଲା ତାଙ୍କୁ ସେ ଆଦର୍ଶଟା ବଞ୍ଚିକିରି ଯଦି କିଏ ଦେଖାନ୍ତା ପ୍ରଭାବଶାଳୀ ହୁଅନ୍ତା ଯେହେତୁ ସେ ଆଦର୍ଶ ବଞ୍ଚିବା ଲୋକଟା ଆଉ ଦୁଶୁନାହାନ୍ତି କିଏ କିଏ କହୁଛି ମୁଁ ସ୍ଵାଧୀନତା ସଂଗ୍ରାମୀ ଥିଲି ମତେ ପେନ୍ସନ୍ ଦରକାର ଦିଅ ପେନ୍ସନ୍ ନ ମିଳିଲେ ମୁଁ ହରତାଳ କରିବି ଏଭଳିଆ ସବୁ ପରିସ୍ଥିତି ପଳେଇ ଆସିଲାଣି ତେଣୁ ଏଇଥିରେ ଆପଣ କଣ ଆଶା କରୁଛନ୍ତି କିଏ ଆମ ପାଇଁ ଏକ୍ସାମ୍ପଲ କହୁନାହାନ୍ତି ଗୋଟେ ମଣିଷଟେ ଜିତା ଜାକ୍ତା ମଣିଷଟେ ଯଦି ଉଦାହରଣ ହୁଅନ୍ତା ଆମେ ଇଜିଲି ତାକୁ ଫଲୋ କରିଦିଅନ୍ତେ ଯେହେତୁ ଆମ କେବଳ ଗୋଟେ ଜ୍ଞାନ ଗୋଟେ ରହିଗଲା ଅତୀତରେ ଗାନ୍ଧୀ ଥିଲେ ଏମିତି ଚଳୁଥିଲେ ଏଇଟା ଗୋଟେ ଜ୍ଞାନ ଆମେ ଦେଖୁନେ କାହାକୁ ଏବର ପିଢି ତ କିଛି ହିଁ ଦେଖୁନାହାନ୍ତି ତାଙ୍କ ପାଖରେ କିଛି ହିଁ ପହଞ୍ଚୁନି ଏବର ପିଢି କଥା କହୁଛି ତେଣୁ ଏଇଟା ସବୁ ପ୍ରଭାବଶାଳୀ ହେଇପାରୁନି ଯୋଉମାନେ କିଛି କହୁଛନ୍ତି ସେମାନେ ଯୋଉମାନେ ଗାନ୍ଧୀ ବାର୍ତ୍ତା ପ୍ରଚାର କରିବାକୁ ବାହାରୁଛନ୍ତି ତାଙ୍କ ଜୀବନ ଯଦି କିଛି କିଛି ଅନୁଭୂତି ଥାଆନ୍ତା ଜୀବନରେ ସେ ସତ୍ୟକୁ ଉତୁରି ପାରନ୍ତେ ସେମାନେ ନିଶ୍ଚିତ ରୂପେ ପ୍ରଭାବଶାଳୀ ହୁଅନ୍ତା ତେଣୁକରି ଆମର ଆଧ୍ୟାତ୍ମିକ ଗୁରୁମାନେ ବି ଫେଲ୍ ହେଇଯାଉଛନ୍ତି ବହୁତ ବଡ ବଡ କଥା କହୁଛନ୍ତି ଠିକ ତାଙ୍କର ଅନ୍ତେ ସେ ଆଶ୍ରମ ହଉ ଯାହା ହଉଛି ହଉ ତା ଭିତରେ ବାଡିଆ ବାଡି ପିଟା ପିଟି କେସ୍ ବାଡି ମାଲିକାନାଙ୍କୁ ନେଇକି ସମ୍ପତ୍ତିକୁ ନେଇକି ଡିସିପ୍ଲିନକୁ ନେଇକି ସବୁ ଧ୍ୱସ୍ତ ଗୋଟେ 2 ପିଢି ପରେ ସେ ଗୋଟେ ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଉଛି କାରଣ ତାପରେ ସେମାନଙ୍କ ଯୋଉ ଲୋକମାନେ ଆସନ୍ତି ସେ ସତ୍ୟକୁ ଗ୍ରହଣ କଲା ଭଳିଆ ସାମର୍ଥ୍ୟ ନଥାଏ ତେଣୁ ସେମାନେ ଏକ୍ସାମ୍ପଲ ହେଇପାରନ୍ତିନି ମୁହଁରେ ପଡି କେତେ ଜଣ ଆସନ୍ତି ଦେଖନ୍ତି କେତେ ଦିନ ପରେ ଠକଡାରେ ଏଇଟା ବୋଲି ଭାବନ୍ତି ତେଣୁ ମୁହଁ ଫେରେଇ ନିଅନ୍ତି ତା ଭିତରେ ନାନା ପ୍ରକାର ଅସମାଜ ଜିନିଷ ଗୋଟେ ପଶିଯାଏ ଗାନ୍ଧୀଙ୍କର ତାଙ୍କ ଜୀବନ କାଳ ଭିତରେ ତାଙ୍କ ଯାହା କରିଥିଲେ ତାହା କରିଥିଲେ ଆମର ଯଦି କିଏ କରିବ ସେମିତି ଆମେ ସମସ୍ତେ ଭାବୁଛୁ କିଏ ଜଣେ ଲିଡର ଆସିବ କରିବ କିନ୍ତୁ ଆମେ ନିଜକୁ କେବେ ପ୍ରସ୍ତୁତ କରୁନା କାରଣ ତ୍ୟାଗ ଦରକାର
ଧରନ୍ତୁ ମୋ କଥା କହିବି, ମୁଁ କେବେ ସେତିକି ତ୍ୟାଗ କରିପାରିବିନି, ସେ ଉଚ୍ଚକୁ ଯାଇପାରିବିନି, ତେଣୁ ଗୋଟେ କଥା ହିଁ କହିବି ସିନା, କିନ୍ତୁ ଗାନ୍ଧୀ ଭଳିଆ ଯଦି ଜୀବନ ମଞ୍ଚନ୍ତି ମୋ କଥାଟା ବି ପାଠକ ପାଖରେ ପହଞ୍ଚନ୍ତା, ଆପଣ ପାଖରେ ପହଞ୍ଚନ୍ତା, ସେମିତି ଜୀବନ ନାହିଁ ମୋର। ମୁଁ ଚାହୁଁଛି ମୋର ବି ବ୍ୟାଙ୍କ ବାଲାନ୍ସ ବଢ଼ୁ, ରୂପରେ ଗୁଣରେ ମୁଁ ଯଶ କୀର୍ତ୍ତି ଅର୍ଜିବି, ହଁ ବହୁତ ଗୁଡ଼େ ଇଏ ରହୁ, ଆଉ ଗାନ୍ଧୀ କଥା କହିବି, ଏ କେମିତି ଦୁଇଟା ଯାକ ହବ? ଗାନ୍ଧୀ କଥା ହଉଛି, ଗାନ୍ଧୀ ଥିଓରି ହଉଛି ନିଆଁ ଭଳିଆ, ତାକୁ ନିଆଁଟା ଧାରଣ କଲେ ନିଆଁ ପୋଡ଼ିଦବ ହିଁ ପୋଡ଼ିଦବ, ଆମକୁ ବିଭତ୍ସ କରିଦବ, ଆମର ଯୋଉ ଧନ ସମ୍ପତ୍ତି ମୋହ, ଆମର ଯୋଉ ପ୍ରାଚୁର୍ଯ୍ୟ, ଆମର ଅଳସ ଜୀବନ, ଅୟସ ଜୀବନ, ହଁ ଯଶ ପାଇବାର ଜୀବନ, ଦୁଇ ପ୍ରକାର ଜୀବନ, ଛଳନାମ, ଏ ସବୁରେ ନିଆଁ ମାରିଦବ। ସିଏ ନିଆଁ ମାରିବାକୁ ଆମେ ଦଉନୁ, ଆମେ ଦୂରରେ ରଖୁଛୁ ନିଆଁଟାକୁ, କହୁଛୁ ଏଇ ଦେଖ ନିଆଁଟା, ଏ ନିଆଁଟା ଭାରି ଉପକାରୀ, ଏ ନିଆଁ ଦ୍ଵାରା ଏମିତି ଏମିତି ହେଇଯିବ, ସିଞ୍ଚି ହେଇଯିବ, କିନ୍ତୁ ନିଆଁଟାକୁ ଆମେ ପାଖକୁ ଆସିକି ଦଉନୁ, କାରଣ ଆସିଲେ ଆମେ ଜାଣୁଛୁ ଆମେ ଜଳିଯିବୁ, ଆମର ଗୁଡ଼ାଏ ଯୋଉ ପଙ୍କିଳ ଜୀବନ, ଗୁଡ଼ାଏ କୃତ୍ରିମ ଜୀବନ ଆମର ଜଳିଯିବ, ସେ ଭୟ ମୋର ସବୁବେଳେ ରହିଛି ବା ଲୋକଙ୍କର ରହିଛି, ତେଣୁ ସମାଜ ସମସ୍ତେ ଦୂରକୁ ଦୂରକୁ ରଖିକିରି ଗାନ୍ଧୀ ଜଣେ ମହାନ ଲୋକ, ଭଗବାନ ପରି ଲୋକ, କହି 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 ଆମେ ବଡ ଇଣ୍ଟେଲେକ୍ଚୁଆଲି ତାଙ୍କୁ ମାନେ ତାଙ୍କୁ ଦୂରେଇ ରଖିଛୁ, ଇଣ୍ଟେଲେକ୍ଚୁଆଲି ଗୋଟେ ବୌଦ୍ଧିକ ବୌଦ୍ଧିକ ଷଡ଼ଯନ୍ତ୍ରକୁ କହିବା, ବଡ ବଡ ବୁଦ୍ଧିମାନ ଲୋକ ଆସିବ ବହୁତ ଭାଷଣ ଦଉଥିବେ, କିନ୍ତୁ ଜଣେ ମଧ୍ୟ ତାଙ୍କ ଭିତରୁ ଗାନ୍ଧୀଙ୍କର ପଦାଙ୍ଗ ଅନୁସରଣ କରୁନାହାନ୍ତି କି ତାଙ୍କ ଭଳିଆ ଜୀବନ ବଞ୍ଚୁନାହାନ୍ତି, ତାର ଅର୍ଥ ସେଭଳି କିଛି କହିବାର ଅଧିକାର ହିଁ ତାଙ୍କର ନାହିଁ, ଯେହେତୁ ଅଧିକାର ନଥିବା କଥା ଗୋଟେ କହୁଛନ୍ତି, କାହା ଉପରେ କିଛି ପ୍ରଭାବ ପଡୁନି, ଏ କାନରେ ଶୁଣି ସେ କାନ ପଳେଇ ଯାଉଛନ୍ତି, ଆଉ ନୂଆ ପିଢି କଥା କଣ କହିବି ଆପଣଙ୍କୁ, ନୂଆ ପିଢି ଗାନ୍ଧୀ କିଏ ବୋଲି ପଚାରିବେ, କଣ ହେଇଥିଲା କଣ ହେଇଥିଲା, ସେ କାହିଁକି ଆସିଥିଲେ, ଏସବୁ ନାନା କଥା, ତେଣୁ ଇଏ ହଉଛି ଆମର ଉପରେ ଗାନ୍ଧୀଙ୍କର ଅନେକ ଉଦାହରଣ। ମୁଁ ମୋର ନିଜ କଥା କହୁଛି, ସେବାଗ୍ରାମ ଗୋଟେ ଅଛି ମହାରାଷ୍ଟ୍ର, ଯୋଉଠି ସିଏ ତାଙ୍କର ଦ୍ୱିତୀୟ ଆଶ୍ରମ ଗଢିଥିଲେ, ପ୍ରଥମେ ସାବରମତୀ କଲେ, ତାପରେ ସେବାଗ୍ରାମ କଲେ, ମାନେ ତାକୁ ଅନେକ ଜାଗା ସିଏ ରହିପାରିଥାନ୍ତେ, କିନ୍ତୁ ସିଏ କହିଲେ ସବୁଠୁ ଭାରତର କେନ୍ଦ୍ର ସେଇଟା, ଭାରତର ଜିଓମେଟ୍ରିକାଲ ଯଦି ଗୋଟେ ଆୟତନ କରାଯାଏ, ଭାରତ ଗୋଟେ ତାର ଗୋଟେ କେନ୍ଦ୍ର ହଉଛି, ଭାରତର କେନ୍ଦ୍ର ଯଦି କହିବେ ସେ ହଉଛି ନାଗପୁର ସେବାଗ୍ରାମ, ଅତ୍ୟନ୍ତ ଭୟଙ୍କର ଗରମ, ମୁଁ ଏମିତି ଜାଗାଟାକୁ କେମିତି ସେ ଚୁଜ୍ କଲେ, ଏତେ କଷ୍ଟର ମଣିଷ କେମିତି ରହିବ, ସେ ସେଇଥିପାଇଁ ଚୁଜ୍ କଲେ ଯେ ସବୁଠୁ କଷ୍ଟ ସବୁଠୁ ନିକୃଷ୍ଟ ଦ୍ୱାରା ବି ବହୁ ଲୋକ ରହନ୍ତି, ମୁଁ ସେଠି ରହିବି, ତ ସେବାଗ୍ରାମରେ ସିଏ ଗୋଟେ ବଡ ଶିଳ ମାନେ ଯୋଉ ଗହମ ପେଶିବା ପାଇଁ ଗୋଟେ ଘୋରଣା ରଖିଥିଲେ, ଇଏ କରିଥିଲେ, ମୁଁ ସେଠି ଥିଲି 3 ଦିନ, ତ ସେଠି ନିୟମ କଣ ଯେ ଆପଣ ପଇସା ଦେଇ ରହିବେନି, ଆପଣ ଯଦି ରହିବେ କିଛି ଶାରୀରିକ ଶ୍ରମ କରିବେ, ତା ବିନିମୟରେ ଆପଣ ଖାଦ୍ୟ ଦିଆଯିବ, ଖାଦ୍ୟ ଯେ ଆପଣ ଯେତେ ଦରକାର ସେତେ ଖାଇବେ ସେମିତି ନାହିଁ, ଖାଦ୍ୟ ଆପଣ ଶରୀରକୁ ଯେତିକି ଦରକାର ସେଟା ହିଁ ଆପଣ ଦିଆଯିବ, ରାତି ବେଳେ ଗୋଟିଏ ରୁଟି ମାନେ ଗୋଟିଏ ରୁଟି ଦିଆଯିବ, ତ ଆମେ ମୁଁ ଯେତେବେଳେ ଯାଇଥିଲି ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଇଏ କି ହିସାବରେ ବାପା ବୋଲି ଭାବୁଥିଲି, କିନ୍ତୁ ପରବର୍ତ୍ତୀ ଅନୁଭବ କଲି ଗାନ୍ଧୀ ସେଥିରେ ବିଶ୍ୱାସ କରୁଥିଲେ, ଆଉ ଜାଣିଥିବି ତାଙ୍କର ବୋହୂ ଆସିଥିଲେ, ସେ ବୋହୂ କଣ କଲେ, ନୂଆ ବୋହୂଟା କି କାମ କରି ରହିଗଲେ, ଗାନ୍ଧୀ ଡିକ୍ଲେୟାର କଲେ କାମ ନାହିଁ ତ ଖାଇବାକୁ ମିଳିବନି, ରାତିରେ ଭୋକ ରହିଗଲେ ତାଙ୍କ ବୋହୂ ମାନେ, ଯେ ତୁମେ କିଛି କାମ କରିନ ଦିନ ଯାକ କଣ ଖାଇବ, ହେଲେ ଗାନ୍ଧୀ କଣ ଚାହିଁଥିଲେ ଦେଇପାରନ୍ତିନି, ନାହିଁ, ସେ ଯେହେତୁ ଗୋଟେ ଜନନାୟକ ଥିଲେ, ତେଣୁ ସେ ଜାଣୁଥିଲେ ସିଏ ଯଦି 100% ତାଙ୍କ ନିୟମଠୁ ପାଳନ ନ କରିବେ ଫଲୋଅର୍ କଣ କରିବେ, ତେଣୁ ତାଙ୍କଠୁ ଆରମ୍ଭ ହୋଇଥିଲା ଦୈନିକ କିଛି ଶାରୀରିକ ଶ୍ରମ କରିବାକୁ ପଡିବ, ଶ୍ରମ ପ୍ରତି ସମ୍ମାନ ଆମେ କରିପାରିବା, ସେ କଥା ମୁଁ ଆଜି କାମ କରିନି ତ, ତେଣୁ ଆଜି ମୁଁ କିଛି ମୋର ଖାଇବାର ଅଧିକାର ନାହିଁ, ଆମେ ଗୋଟେ ଦିନ ରହିପାରିବା କି, ସେମିତି କୁହନ୍ତୁ, ଅନେକ ଲୋକ ଅଛନ୍ତି କାମ ନାମ କିଛି ନାହିଁ, ଏତେ ପେଟେ ପେଟେ ଖାଇକିରି ବୁଲୁଛନ୍ତି, ବୁଲୁନାହାନ୍ତି ଆମ ସମାଜରେ, ତେଣୁ ସେ କଥା ତାଙ୍କୁ ପହଞ୍ଚିଲେ ସେମାନେ କହିପାରିବେ, ତେଣୁ ଇଏ ହଉଛି ଜୀବନ, ତ ସେ ସେବାଗ୍ରାମର କଥା କହୁଛି, ମୁଁ ସେ ଇଏ ଥିଲି, ସେ ତାଙ୍କର ସବୁ ଦେଖିଛି ସେଗୁଡାକ ସବୁ କେମିତି କଣ କୋଉ ପେଷଣାରେ ସେ ପେଶୁଥିଲେ, କେମିତି ଅଟା ଚକ ଅଟା ଚକେଇ ଇଏ କରୁଥିଲେ, ଜୀବନ ସେ ପ୍ରକାର ଗୋଟେ, ତେଣୁ ଆମେ କେମିତି ତାଙ୍କୁ ଏଇ ଗୋଟେ ଏଡ଼ ବଡ ଥିଓରି ଏଡ଼ ବଡ ସତ୍ୟକୁ ଆମେ ଆମ ଜୀବନରେ କେବଳ ଆଲୋଚନାରେ ହିଁ ସୀମିତ କରିବାକୁ ବାଧ୍ୟ ହଉଛୁ, କାରଣ ଆମେ ସେମିତି ବଞ୍ଚିବାକୁ ଚାହୁଁନୁ, ତେଣୁ ଗୋଟେ ସ୍ପେଶାଲ ଦିନ ମାନଙ୍କରେ ତାଙ୍କୁ ସ୍ମରଣ କରୁଛୁ, ଭଗବାନ କରିଦଉଛୁ, ଫଟୋ କରିଦଉଛୁ, ଫୁଲମାଳ ଲଗଉଛୁ, ଆଜ୍ଞା ଏଥର ଆପଣ ଯାଆନ୍ତୁ ଅନ୍ଧାର ଆସି ଆଲୋକରେ ଯାଆନ୍ତୁ ବୋଲି, ଯେମିତି ଆମର ସବୁ ଇଏ ଦିନ ଦୀପାବଳି ଦିନ ଆମେ କହୁଛୁ ବଡ଼ବଡ଼ିଆଙ୍କୁ, ଆଜ୍ଞା ଭଲରେ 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 ପଳାନ୍ତୁ, ସେମିତି ଆମେ ବି ଏଇ ପ୍ରକାର ଗୋଟେ ଭିତରେ ମନରେ ଥାଉଛି, ଏ ଗାନ୍ଧୀ ତମ ଦିନରେ ଆମେ ସ୍ମରଣ କଲୁ, ଧୀରେ ଧୀରେ ପଳାନ୍ତୁ ଏଠୁ, କାହିଁକିନା ତମ ଭଳିଆ ଆମେ ବଞ୍ଚିପାରୁନୁ, ବଞ୍ଚିଲେ ଆମର ସାନ ସୌକତ ଏ ଯୋଉ ଗାଡି ମୋଟର ଏ ଯୋଉ ଧନ ସମ୍ପତ୍ତି ଆମର କୁବେର ଭଳିଆ ଯୋଉ ରହିଛି ଯଶ କୀର୍ତ୍ତି, କୁଆଡେ ଧୂଆଁ ଭଳିଆ ଉଡିଯିବ, ତେଣୁ ନମସ୍କାର ଆପଣଙ୍କ ଆଦର୍ଶକୁ, ଏମିତି ଗୋଟେ ଭାବନା ଭିତରେ ଆମେ ରହୁଛୁ, ତେଣୁ କରି ପ୍ରଭାବଶାଳୀ ହେଇପାରୁନି, ଆଉ ପ୍ରଭାବଶାଳୀ ହେବାକୁ ଆପଣଙ୍କ ସହିତ କଥାବାର୍ତ୍ତା କରି ଆମେ ଅନେକ କଥା ଜାଣିପାରିଲେ, ଏବଂ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ଯେ ନିଜେ ପ୍ରଭାବଶାଳୀ ଥିଲେ ଏବଂ ତାଙ୍କର ଜୀବନ ଏବଂ କଥା ଏ ଭିତରେ ଫରକ ନଥିଲା, ସେଇଥିପାଇଁ ସେ ଅଧିକ ପ୍ରଭାବଶାଳୀ ହେଇପାରୁଥିଲେ, ଏବଂ ଆମେ କିପରି ଭାବରେ ତାଙ୍କର ବାର୍ତ୍ତାଟିକୁ ଆଖି ଆଗରେ ରଖିଛେ, ତାକୁ ଆଚରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛେ, କିନ୍ତୁ ସେ ଇଚ୍ଛାରେ ଅନେକ କିନ୍ତୁ ଏବଂ ପରନ୍ତୁ ରହୁଛି, ସେଇଥିପାଇଁ ଆମେ ତାକୁ ଆଚରଣରେ ନେଇପାରୁନାହିଁ, ଯେହେତୁ ଆମେ ଆଚରଣରେ ନେଇପାରୁନାହିଁ ଆମେ ପ୍ରଭାବଶାଳୀ ହୋଇପାରୁନାହିଁ। ଆମେ ଆଶା କରୁଛୁ ଯେ ମହାତ୍ମା ଗାନ୍ଧୀଙ୍କର ସେଇ ଯୋଉ କଥାବାର୍ତ୍ତା ଏବଂ ତାଙ୍କର ଯୋଉ ଜୀବନଶୈଳୀ ଏସବୁ ଗୁଡ଼ିକ ନିଶ୍ଚିତ ଭାବରେ ତା ପ୍ରତି ଆମେ ଉନ୍ମୁକ୍ତ ହେବା, ଆମର ଚେତନା ଯୁକ୍ତ ହେବା, ଏବଂ ଭବିଷ୍ୟତରେ ଏବଂ ନିଶ୍ଚିତ ଭାବରେ ଏକ ପିଢ଼ି ଆସିବ ଯୋଉମାନେ କି ପୁଣି ଥରେ ସେଇ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଗୁଡ଼ିକୁ ଏବଂ ତାଙ୍କର ବାଣୀକୁ ଜୀବନରେ ଚର୍ଚ୍ଚାରେ ନେବା ପାଇଁ ସମର୍ଥ ହେବେ, ସାହସୀ ହେବେ।
କୃତଜ୍ଞତା ଜଣାଉଛୁ ଆପଣଙ୍କୁ ଯେ ଆପଣ ଏତେ ସୁନ୍ଦର ଭାବରେ ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଅବସରରେ ତାଙ୍କୁ ଆମେ ସ୍ମରଣ କରିଛେ। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଯେ ସେମାନେ ଏତେ ସମୟ ଆମ ସହିତ ରହିଥିଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ। ଧନ୍ୟବାଦ ଭାଇ, ନମସ୍କାର। ନମସ୍କାର।